ଭଉଣୀମାନେ ନମସ୍କାର। ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସେଟିଂ ନେଇ ଆସିଛି, ଯାହାକି ଆପଣମାନେ ଗୋଟିଏ ସେଟିଂ ମାଧ୍ୟମରେ ଆପଣଙ୍କ ଜୀବନ ନିଶ୍ଚିତ ବଞ୍ଚିପାରିବେ। ଏଇଟା ଲାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଏ ଭିଡ଼ିଓ। ଆପଣ ସେଇ ସେଟିଂକୁ ନିଶ୍ଚିତ ଆପଣଙ୍କ ସେ ମୋବାଇଲରେ କରନ୍ତୁ ଏବଂ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସେଇ ସେଟିଂ ନିଜ ନିଜ ମୋବାଇଲରେ କରନ୍ତୁ, ଜାଣିବେ ସେଇ ବିଷୟରେ। ଆପଣ ଯଦି କିଛି ଅସୁବିଧାରେ ଅଛନ୍ତି, ଯେମିତିକି କିଡ଼ନାପିଂ, ଅନ୍ୟ କିଛି, ସେମିତିକିରେ ଆମେ ଅର୍ଜେଣ୍ଟଲି ଆମେ ତ କଲ୍ କରିପାରିବାନି, ଅସୁବିଧାରେ ଥିବା, ଆମେ କେମିତି ସାଙ୍ଗେ ସାଙ୍ଗେ ଆମ ମୋବାଇଲରୁ ଅଟୋମେଟିକାଲି କଲ୍ ଯିବ ଆଉ ଆମ ରିଲେଟିଭ୍ କିମ୍ବା ପୋଲିସ ପାଖକୁ କିମ୍ବା ଆମ ଲୋକେସନ୍, ଆମ ମେସେଜ୍, ଆମେ କେଉଁଠି ଅଛୁ ସେ ବିଷୟରେ ଆମେ କେମିତି ଆମ ଘର ଲୋକଙ୍କୁ କି ରିଲେଟିଭ୍କୁ କି ପୋଲିସକୁ ଆମେ କେମିତି ଜାଣିପାରିବା? ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆମେ ଆମ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଏଠି ସର୍ଚ୍ଚ କରିଦେବା SOS, emergency SOS. ଦେଖିବା, ଦେଖନ୍ତୁ ଏଠି ଏମର୍ଜେନ୍ସି ନମ୍ବର ଆସିଲା SOS। ଏଠି ଦେଖନ୍ତୁ ସମସ୍ତଙ୍କର ଏମର୍ଜେନ୍ସି ନମ୍ବର ଥିବ। ଆପଣମାନେ ସେ ବି ଆପଣଙ୍କ ମୋବାଇଲରେ ଯାଇକି ସେଟିଂରେ ସର୍ଚ୍ଚ କରିପାରିବେ। ସେଟିଂକୁ ଗଲା ପରେ ଏଠି 112 ଅଛି। ଏଇଟା ହେଉଛି ଆମେ ପୋଲିସ ପାଖକୁ କଲ୍ ଯିବ ଅଟୋମେଟିକାଲି। ତାପରେ ଏଡ଼୍ ବାଇ ଆପଣଙ୍କ କଣ୍ଟ୍ରାକ୍ଟ ରିଲେଟିଭ୍ ବାଇ, ଆପଣ 4 ଜଣଙ୍କୁ ଚୁଜ୍ କରିପାରିବେ। ଦେଖିବେ, ମୁଁ କରିଦେଲି, 4 ଜଣଙ୍କୁ ଏଡ଼୍ କରିଦେଲି। ଏଡ଼୍ କଲା ପରେ ବ୍ୟାକ୍ କରିବି। ବ୍ୟାକ୍ କଲା ପରେ ଏଠି ମୋର ଅନ୍ ହେଇନାହିଁ। ଏଇଟାକୁ ଅଟୋମେଟିକାଲି ଡାଏଲ୍, ଯେଉଁଟା ଆମେ ପାୱାର ବଟନ୍ 3 ଥର ଯଦି ଦବିବା ଅଟୋମେଟିକାଲି କଲ୍ ଯିବ, ସେଇଟା ମୋର ଅନ୍ ହେଇନାହିଁ। ଅନ୍ କରିଦେବା ଏବେ। ଦେଖନ୍ତୁ, ଅନ୍ କରିଦେଲି ଅଟୋମେଟିକାଲି। ଯଦି ମୁଁ ଏବେ ପାୱାର ବଟନ୍ଟାକୁ 3 ସେକେଣ୍ଡ 3 ଥର ଦବିବି, ତାହେଲେ ଅଟୋମେଟିକାଲି ମୋର ଘରକୁ ଆଉ ପୋଲିସମାନଙ୍କ ପାଖକୁ ଆଉ ଯେଉଁ ଯେଉଁ ରିଲେଟିଭ୍ ଆଡ୍ରେସ୍ ଦେଇଛି ସେମାନଙ୍କ ପାଖକୁ ମେସେଜ୍ ଆଉ ଲୋକେସନ୍ ବି ଯିବ। ଏମିତି ଭିଡ଼ିଓଟାକୁ ସେୟାର କରନ୍ତୁ, ଆପଣଙ୍କ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଜଣାନ୍ତୁ, ଯାହାକି ସେମାନେ ୟାଙ୍କର ଲାଭଟା ଉଠିପାରିବେ। ଆଉ ଆପଣମାନେ ନିଜ ନିଜ ମୋବାଇଲରେ ଏଇ ସେଟିଂଟାକୁ ନିଜେ ନିଜେ ୟୁଜ୍ କରନ୍ତୁ।